ବଢ଼ି ଚାଲିଛି ପେଟ୍ରୋଲିୟମ ଡିଜେଲର ଦର। ତେବେ ବିଜେଡିର ସାମ୍ବାଦିକ ସମ୍ମିଳନୀ କରିଛି ଦଳର ବୃଦ୍ଧି ପ୍ରତିବାଦରେ। ବିଜେଡିର ସାମ୍ବାଦିକ ସମ୍ମିଳନୀରେ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ, ଆପଣମାନେ ଜାଣିଛନ୍ତି 2014 ମସିହାରେ ଯେତେବେଳେ ଭାରତ ବର୍ଷରେ ଗୋଟିଏ ଅଣକଂଗ୍ରେସ ସରକାର ଆସିଲା, ଆମେ ସମସ୍ତେ ଆଶାବାଦୀ ହୋଇଥିଲୁ ଯେ ନିଶ୍ଚିତ ଭାବରେ କଂଗ୍ରେସର ଭ୍ରଷ୍ଟାଚାର ଦୁର୍ନୀତି ବିରୁଦ୍ଧରେ ଯେଉଁ ନୂଆ ସରକାରଟି ଆସିଛି, ଭାରତବର୍ଷର ଜନସାଧାରଣ ନ୍ୟାୟ ପାଇବେ ଏବଂ ନୂଆ ସରକାର ଗଠନ ହେଲା ପରେ ଭାରତବର୍ଷର ଜନସାଧାରଣଙ୍କୁ ଗୋଟିଏ ବଡ଼ ନାରା ଦେଇଥିଲେ, ଆଚ୍ଛେ ଦିନ ଆସିବ, ଦରଦାମ ନିୟନ୍ତ୍ରଣ ହେବ ଏବଂ ବହୁ ସ୍ୱପ୍ନ ଦେଖା ହେଇଥିଲା ଭାରତବର୍ଷର ଜନସାଧାରଣଙ୍କୁ। ଆଜି ସବୁ ସ୍ୱପ୍ନ, ସବୁ ପ୍ରତିଶ୍ରୁତି ଆଜି ପାଣିର ଗାର କେବଳ ହେଇନାହିଁ, ଆଜି ସାଧାରଣ ଜନତା, ସାଧାରଣ ଖାଉଟି, ଶ୍ରମଜୀବୀ, କୃଷକ, ମହିଳା, ଯୁବକ, ଛାତ୍ର ଆଜି ସମସ୍ତେ ପ୍ରତାରିତ ହୋଇଛନ୍ତି। ଡିଜେଲ ଏବଂ ପେଟ୍ରୋଲର ଯେଉଁଭଳି ଭାବରେ ସର୍ବକାଳୀନ ମୂଲ୍ୟ ବୃଦ୍ଧି ଘଟିଛି ଏବଂ କିଛି କତିପୟ ଭାରତବର୍ଷର ପୁଞ୍ଜିପତିମାନଙ୍କୁ ଲାଭ ଦେବା ପାଇଁ କିଛି ବଡ଼ ବଡ଼ ଶିଳ୍ପପତିମାନଙ୍କୁ ଲାଭ ଦେବା ପାଇଁ ଏଇ ଯେଉଁ କେନ୍ଦ୍ରୀୟ ଅଏଲ୍ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍ ବିଭାଗ ତରଫରୁ ଯେଉଁଭଳି ଭାବରେ ଭାରତବର୍ଷର 4-5 ଜଣ ପୁଞ୍ଜିପତିଙ୍କୁ କୋଟି କୋଟି ଟଙ୍କା ଲାଭ ଦିଆଯାଇଛି, ଆଜି ଇଏ କେବଳ ଭାରତବର୍ଷର ଜନସାଧାରଣ ଉଦ୍ବେଗର ବିଷୟ ନୁହଁ, ସବୁଠାରୁ ବଡ଼ ଘୋଟାଲା ହିସାବରେ ଆଜି ଏଇଟା ପ୍ରମାଣିତ ହୋଇଛି। ସର୍ବକାଳୀନ ଭାବରେ ଡିଜେଲ ଏବଂ ପେଟ୍ରୋଲର ଯେଉଁ କଥା କୁହାଯାଉଥିଲା ଅନ୍ତର୍ଦେଶୀୟ ବଜାରରେ ଅଶୋଧିତ ତୈଳ ଦର ମୂଲ୍ୟ ଯେଭଳି ଭାବରେ କମିବ ଏବଂ ବଢ଼ିବ, ସେହିଭଳି ଭାବରେ ଡିଜେଲ ଏବଂ ପେଟ୍ରୋଲର ମୂଲ୍ୟକୁ ସ୍ଥିର କରାଯିବ। ପ୍ରତିଦିନ ଖାଉଟି ସେହି ଅନୁସାରେ ସ୍ଥିରୀକୃତ ଦର ଅନୁସାରେ ଡିଜେଲ ଏବଂ ପେଟ୍ରୋଲ କିଣିବେ, କିନ୍ତୁ ଯେତେବେଳେ ଅଶୋଧିତ ତୈଳ ଦର ବିଶ୍ୱ ବଜାରରେ ସର୍ବନିମ୍ନ ଥିଲା, ତାର ଲାଭ ସାଧାରଣ ଖାଉଟିଙ୍କି ପାସନ କରାଗଲା ନାହିଁ। ଦୁର୍ଭାଗ୍ୟର କଥା, ବର୍ତ୍ତମାନ ଯେଉଁଭଳି ଭାବରେ ହୁ ହୁ ହୋଇ ପ୍ରତ୍ୟେକ ଦିନ ଡିଜେଲ ଏବଂ ପେଟ୍ରୋଲର ମୂଲ୍ୟ ବୃଦ୍ଧି ଘଟୁଛି, ଇଏ କେବଳ ଅର୍ଥନୀତି ବିପର୍ଯ୍ୟସ୍ତ ହୋଇନାହିଁ, ଆଜି ଦରଦାମ ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି। ବିଶେଷ କରି କୃଷକ ଏବଂ କୃଷିଜୀବୀ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି, ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ
ଯେଉଁମାନେ ଚାରିଚକିଆ ଗାଡ଼ି ଏବଂ ଦୁଇଚକିଆ ମୋଟରସାଇକେଲଟିଏ ବ୍ୟବହାର କରନ୍ତି, ଯୁବ ଛାତ୍ର ମହିଳାମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଆଜି ଏଭଳି ଏକ ଅର୍ଥନୀତି ଜନସାଧାରଣଙ୍କ ଉପରେ ଲଦି ଦିଆଯାଇଛି। ଆଜି ପ୍ରତ୍ୟେକ ଘରୁ ଲୁଟ୍ ଆରମ୍ଭ ହୋଇଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତବର୍ଷର କେନ୍ଦ୍ରମନ୍ତ୍ରୀ ଗୋଟିଏ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ଷ୍ଟେଟମେଣ୍ଟ ଭିତରେ କେବଳ ନିରାଶବାଦ ନାହିଁ, ନିଜର ତ୍ରୁଟିପୂର୍ଣ୍ଣ ଭୁଲ ନିଷ୍ପତ୍ତିକୁ ଘୋଡ଼େଇବା ପାଇଁ ଗୋଟିଏ ଅପଚେଷ୍ଟା କରିଛନ୍ତି। ମୁଁ ସେ ଷ୍ଟେଟମେଣ୍ଟଟି ଆପଣମାନଙ୍କ ପାଖରେ ରଖିବାକୁ ଚାହେଁ। ଡ୍ୟୁ ଟୁ ଦି ଆଇସୋଲେଟେଡ୍ ପଲିସି ଅଫ୍ ଆମେରିକା, ଦି ଭାଲ୍ୟୁ ଅଫ୍ କରେନ୍ସିଜ୍ ଆକ୍ରସ୍ ଦି ୱାର୍ଲ୍ଡ ହାଜ୍ ଫଲନ୍ ଇନ୍ କମ୍ପାରିଜନ୍ ଟୁ ଦି ୟୁଏସ୍ ଡଲାର। ଇଣ୍ଡିଆଜ୍ କରେନ୍ସି ହାଜ୍ ଅଲ୍ସୋ ବିନ୍ ଆଫେକ୍ଟେଡ୍ ଆଣ୍ଡ ଦି ପ୍ରାଇସ୍ ଅଫ୍ ଫୁଏଲ୍ ହାଜ୍ ଇନକ୍ରିଜ୍ ଆବ୍ନର୍ମାଲି। ତା ଅର୍ଥ କେନ୍ଦ୍ରମନ୍ତ୍ରୀ ସମ୍ମାନସ୍ପଦ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଜନସାଧାରଣଙ୍କ ପାଖରେ ହାତ ଟେକି ଦେଇଛନ୍ତି ଯେ ଆମେ ଆଉ ତୈଳ ଦର ନିୟନ୍ତ୍ରଣ କରିପାରିବୁ ନାହିଁ। ବାରମ୍ବାର ଓଡ଼ିଶାର ସ୍ୱାର୍ଥ କଥା କହୁଛନ୍ତି, ବେରୋଜଗାରୀ କଥା କହୁଛନ୍ତି, ପୁଞ୍ଜିନିବେଶ କଥା କହୁଛନ୍ତି, 2 କୋଟି ଯୁବକଙ୍କୁ ଚାକିରି ଦେବା କଥା କହୁଛନ୍ତି, 15 ଲକ୍ଷ ଆକାଉଣ୍ଟକୁ ଯିବା କଥା କହୁଛନ୍ତି, ଚିଲିକାରେ ପ୍ଲେନ୍ ଚଲେଇବା କଥା କହୁଛନ୍ତି। ଏଇ ଯୋଉ ସ୍ୱପ୍ନ ସେ ରାତି ଆଜି ପାଇଗଲାଣି। ଆଜି ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ ଆକୁ ଠୋସ୍ ଭାବରେ ଦୃଢ଼ ଭାବରେ ଆର ଜବାବ ଦିଆଯିବ ଏବଂ ଯେଉଁମାନେ ଆଜି ଦରଦାମ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି ଏବଂ ଭିନ୍ନ ଭିନ୍ନ ସମୟରେ ଯେଉଁ କଥା କହିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ। ସମୟ ହେଉଛି ଆମ ପହଞ୍ଚ ଆପଣଙ୍କ ଶକ୍ତି, ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବ୍ସାଇଟ୍ ନ୍ୟୁଜ୍ 18 ଓଡ଼ିଆ .com, ଫେସବୁକ୍ ପେଜ୍ /news18odia, ଟ୍ୱିଟର ହ୍ୟାଣ୍ଡେଲ @news18odia, ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ବୁଲେଟିନ୍ କେଇଟ୍ ରଖୁଛୁ, ନମସ୍କାର।